ହେଉଛି ବାହୁଡ଼ା ଦିନର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଜି ଆମର ଚାଲିଛି ଘର ପ୍ରତିଷ୍ଠା, ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଇନଭାଇଟ୍ କରୁଛି, ଆଜି ଇନଭାଇଟ୍ କରୁଛି, ଆପଣମାନେ ଆସିଯାଆନ୍ତୁ ଆଉ ଭୋଜି ଖାଇକି ଯାଆନ୍ତୁ। ଆମ ନ୍ୟୁ ଘର କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପୂଜା ପାଇଁ ସବୁ ରେଡ଼ି କରାହେଉଛି ଆଉ ମୁଁ ପୁରା ରେଡ଼ି। ଆଉ ଆମର ଆଉ ଗୋଟେ ଡାଇ କରିଛି, ମାନେ ଶୋଇ ପଡ଼ିଛି, ସେ ପରେ ଆସିବ। ଘର କାମ ଚାଲିଛି, ବାହାରେ ବହୁତ ହି ବର୍ଷା ଦେଉଛି, ସେଥିପାଇଁ ବହୁତ ଅସୁବିଧା ହେଇଯାଇଛି। ଘର ଭିତରେ ହିଁ ସବୁ କିଛି ଯୋଗାଡ଼ଯତ୍ର କରାହେଇଛି, ସେଠି ଖାନାପିନା ସବୁ ହେବ। ଆଜିର ବ୍ଲଗ୍ ଏଠୁ ଷ୍ଟାର୍ଟ ହେଉଛି, ଆଉ ଆପଣମାନେ ଥାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆମକୁ, ମାନେ ଆଜି ଏଇ ଯେଉଁ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ଠିକ୍ ଅଛି, ଚାଲନ୍ତୁ। ଆମର ଘର ପାଇଁ ଏଇଟା ସଜା ହେଇସାରିଛି, ଆଉ ଯେହେତୁ ବହୁତ ସାରା ବର୍ଷା ଦେଉଛି ବାହାରେ, ତ ସେଥିପାଇଁ ଆମେ ଘରେ ହିଁ ବ୍ୟବସ୍ଥା କରିଦେଇଛୁ ଖାଇବାର ପାଇଁ। ଆଉ ଏଇଟା ହେଲା ଆମ ଡ୍ରଇଂ ରୁମ୍, ଆଉ ଡ୍ରଇଂ ରୁମ୍ରେ ବି କିଛି ଚେୟାର ଅଲରେଡ଼ି ପଡ଼ିଯାଇଛି, ଆଉ ଏଠି ଆମର ପୂଜା ପାଇଁ ରେଡ଼ି ହେଲାଣି, ଚାଲିଛି ପୂଜା, ମାନେ ଷ୍ଟାର୍ଟ ହେଇନାହିଁ, ଏବେ ଷ୍ଟାର୍ଟ ହେବ। ଆଉ ରୋଷେଇ ଚାଲିଛି ସେପଟେ, ଆମ ସବୁ ଅଜା ମାନେ ଆମର ଦିଅର ମାନେ ସବୁ ରୋଷେଇ କରୁଛନ୍ ଆଦେ। ଆଉ ବହୁତ ସାରା ବର୍ଷା ହେଉଛି ନା, ବହୁତ ଅସୁବିଧା ହେଇଯାଇଛି। ଆଉ ଦେଖ ଏଇ ରୁମ୍ରେ ବି ଆମର ଟେବୁଲ ବେଞ୍ଚ ଅଲରେଡ଼ି ପଡ଼ିଯାଇଛି, ବର୍ଷା କାକା ସବୁ ଲାଗିଯାଇଛନ୍ ପରିବା କଟାରେ, ପରିବା କଟା ଲାଗିଛି ସବୁ କାକା। ଓହୋ, ଗୁଡ଼ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ବାହୁଡ଼ା ପାଇଁ ଶୁଭେଚ୍ଛା ଆଉ ଶୁଭକାମନା। ଏଇଟା ଥିଲା ଆମର ଘର ପ୍ରତିଷ୍ଠା, ଯେଉଁଟାକି ଆମେ ରଖିଥିଲୁ ବାହୁଡ଼ା ଦିନ ହିଁ ରଖିଥିଲୁ, କାହିଁକିନା ସମସ୍ତେ ଲୋକ କହିଲେ କି ଆଉ ସେଦିନ ଘର ପ୍ରତିଷ୍ଠା କଲେ ବହୁତ ଭଲ, ଆଉ ସେଥିପାଇଁ ଆମେ ବି ଠିକ ମାନେ ହଁ ହିଁ କହିଲୁ। କ'ଣ ପାଇଁ କି ଆମର ବି କିଛି ଘରର କାମ ଥିଲା, ତା'ପରେ ସରି ବି ନଥିଲା, ତ ସେଥିପାଇଁ ଆମେ ଭାବିଲୁ କି ସେଇଦିନ କରିଦେଲେ ସବୁଠୁ ବେଟର୍ ହେବ, ଆଉ ସମସ୍ତେ ସେଥିପାଇଁ ବହୁତ ଖୁସି। ଆଉ ଏଇଟା ଆମେ ସମସ୍ତେ ରେଡ଼ି ହେଇକି ପଳେଇଥିଲୁ, ମାନେ ଆମ ନୂଆ ଘରକୁ ପୂଜା ପାଇଁ ଷ୍ଟାର୍ଟ ହେଇଯାଇଥିଲା। ଏଇଟା ନନା ଅଛନ୍ତି, ଆଉ ପୂଜାପୂଜି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ସେଦିନ ଏତେ ବର୍ଷା ହେଉଥିଲା, ମାନେ ଆମେ କ'ଣ କଲୁ, ପୂର୍ବ ଦିନ ପୂଜା ସାମାନ ନେଇକି ରଖିଦେଲୁ, ରୋଷେଇ ସାମାନ ନେଇକି ରଖିଦେଲୁ, କାହିଁକିନା ସେଦିନ ଆମେ ରାତିରୁ ହିଁ ବର୍ଷା, ପୁରା ଏତେ ସାରା ବର୍ଷା ଯେ ଆମେ ସେଦିନ କେମିତି କାମ କରୁଛୁ ଆମେ ହିଁ ଜାଣିଛୁ। କିନ୍ତୁ ଯାହା ବି ହେଉ, ଭଗବାନଙ୍କର କୃପାରୁ କ'ଣ ହେଲା ସେଦିନ, ମାନେ ରାତିରୁ ତ ବର୍ଷା ହେଉଥିଲା, କିନ୍ତୁ 12:00 ଗୋଟେ ବେଳକୁ କେମିତି ପୁରା ଛାଡ଼ିଗଲା ବର୍ଷା, ଯେ ଆଉ ବର୍ଷା ହେଲା ନାହିଁ, ସେଥିପାଇଁ ସୁରୁଖୁରୁରେ ସବୁ କାମ ବି ସରିଗଲା। ଆଉ ତା'ପରେ ଲୋକମାନେ ବି ବହୁତ ଖୁସି ହେଇକି ସମସ୍ତେ ଆସିଲେ, ଖାନାପିନା ବି କଲେ, କାହିଁକିନା ବର୍ଷା ହେଲେ ଆପଣମାନେ ଜାଣିଛନ୍ତି କାମ କିଛି ଭଲସେ ହୁଏ ନାହିଁ, ଠିକ୍ସେ ବି ହୁଏ ନାହିଁ। ଆଉ ଆମେ ଯେଉଁଠି ରୋଷେଇ ବି କରୁଥିଲୁ ସେଠି ତ୍ରିପାଲିଂ କରାହେଇଥିଲା ବୋଲି ସେ ଜାଗାଟା ଟିକେ ଶୁଖା ଶୁଖା ହେଇକି ଥିଲା ବୋଲି ଆମର ଭଲସେ ସବୁ ରୋଷେଇବାସ ବି ହେଇଗଲା। ଆଉ ଏଇଟା ଆମର ପୂଜା, ତା'ପରେ ସେଦିନ ନନା ବହୁତ ହଡ଼ବଡ଼ିରେ ଥିଲେ, ଏଇଥିପାଇଁ କି ତାଙ୍କର ସେଦିନ ଦୁଇ ଜାଗାରେ ପୂଜା କରିବାର ଥିଲା, ତ ଏଇଟା ଆମର ଟିକେ ଟିକେ ଭିଡ଼ିଓ କ୍ଲିପ୍ କରିଦେଉଛି। ମୋତେ ଟିକେ ବହୁତ ଖୁସି ଲାଗିଲା, ସେଇଟା ମେମୋରେବୁଲ୍ ଡେ। ତା'ପରେ ଏଇଗୁଡ଼ା ଯଦି ମୁଁ କ୍ୟାପଚର୍ କରିଥିବି ହେଲେ ମୋର ଛୋଟ ଛୋଟ ଛୁଆମାନେ ସେମାନେ ବଡ଼ ହେଇକି ଦେଖିବେ ନାହିଁ, ହଁ ଏମିତି ପୂଜା ହେଇଥିଲା, ସେମିତି ହେଇଥିଲା, ଆଉ ସେମାନେ ଖୁସି ହେବେ। ଆଉ ମୁଁ ଭାବିଲି କି ସୋସିଆଲ୍ ମିଡ଼ିଆରେ ଟିକେ ମୁଁ ସେୟାର୍ କରିଦେବି, ଆଉ ସେଥିପାଇଁ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ମୁଁ କରିଦେଉଛି। ଏଇଟା ଆମ ପୂଜା ପୂଜି ଏବେ ସରିଗଲାଣି, ଆଉ ଆମର ଖାନାପିନା ବନା ହେଉଛି, ଟିକେ ଦେଖିଦେବା କ'ଣ କ'ଣ ଆଇଟମ୍ ସବୁ ବନା ହେଲାଣି, ଆଉ କେତେ ଦୂର ଗଲାଣି ଖାଇବା ଟିକେ ଦେଖିଦେବା। ଅଜା ଆମର ବହୁତ ଜିନିଷ ରାନ୍ଧି ଦେଲେଣି, କାଣା କାଣା ଦେଖିଦେଉ, ଭାତ ହେଇଗଲା ପୁରା ବଡ ରୋଷେଇଆ, ହଇ ଏଇଟା ହେଲା ଆମର ଖିରି, ଖିରି ହେଇଗଲା, ମିକ୍ସ ଭେଜ୍ ବି ରେଡ଼ି, ଆଉ ଇଏ ହେଲା ଡାଲ୍, ଡାଲ୍ ରହିଗଲା। ଆମର ବାହାରର ପରିସର କେମିତି ହେଇଯାଇଛି ଦେଖ ଦେଖ ଦେଖ, ଗୁରୁମା
पुष्पांजलि देले सरी जीव एबे मीट माय खुडी हेउछन मोसान खुडे के नहीं हमर काका बहुत दूर रे बसछन हां मैं नहीं जाय था आओ मोर पापा हाय की हाय हाय हमर खुडी के चिन दे था पूजा पूजी सब सरी गला तापरे एटा खाना पीना पाई मो पापा आउ हमर वर्षा एटा बाढ़ी देउछन खाइबार लागि ए सब हमर छि घर लोक माने समस्त अछंती आउ ए बडमा तापरे से भी मोर बडमा सी होछि मो सानो खुडी आ छोटे छोटे जो कुनी माने अछंती से गटे मोर पुत्रा ही लागबा आउ से मोर झियारी लागबे आ ए सब मोर भाई आउ से पुत्रा माने ही आ तापरे एटा हमर आदेश बेटा कोन करछि कि सोई पड़ी छि सोई पड़ला बोली कि मो वीडियो भी कर देली सीए टे मैंने कौन कह सी हईरा बहुत कै आपण मानक भिड करी कि आम पाखे ही रथ थी बाहुड़ा जोटा कि दिन थी से दिन मुझे बाध्य भयस ओवर करा मत देखुची भिड करें हम सब घर लोक मैंने टाइमली पलि आसते तो आम खाना पीना भी आराम से होते पूरा वर्षा छाड़ जाइला वर्षा छाड़गला बोली दीदी कम सरीगला आम सब देखी दुखा सारापुर मानने खाना काम सब सरला बाहुड़ा भी देख लु खाईना जेहेतु पूरा घर पाखे सिंगल स्पेशल आम अजा मत भिड कर बलवान खाना पीना चल समस्त प्राय खाई सारे समस्त बस पूरा गप सप चल आमर वर्षा पूरा फुल भिजी काम फाइनाली समस्ते खाई सारापुर आमर पाली था आम बस पड़ू समस्ते खायापी पापा मो आमर बर्षुर पापा से कि समस्ते आम मत तले खायापी भल लगे से मुझे तले बस कि खाऊली मत टेबुल भल लगे ना खायापी कम्फर्टेबुल लगे ना से मुझे तले बस खाऊ आमर ये भिडटी आपण मानक केमती लगला कमेंट मध्यम जनइबे आउ जो मैंने मो चेल नुआ अच्छा प्लीज सब्सक्राइब करदे आ एई ब्लॉगटा थिला स्पेशली आमर घर प्रतिष्ठा आउ रहुची टिल देन बाय बाय थैंक्स फॉर वाचिंग।